ଆମର ଭାରତୀୟ ସଂସ୍କୃତିରେ ଆମେ ମହିଳାମାନଙ୍କୁ ଉଚ୍ଚ ସ୍ଥାନରେ ରଖସୁ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଆପଣମାନେ ଜାଣିଛନ୍, ମହିଳାମାନଙ୍କୁ ସବୁବେଳେ ଉଚ୍ଚ ଆସନରେ ରଖିଛନ୍। ତ ହେଲେ ଏହାନି ବିରୋଧୀମାନେ ଯେନ୍ ଆମର ମୋର ବିଜେପି କର୍ମୀମାନେ ଅଛନ୍, ଆମର ସେମାନେ ସୋସିଆଲ ମିଡ଼ିଆରେ ମୋ ନାଁରେ ବିଭିନ୍ନ ପ୍ରକାର ଟ୍ରୋଲ୍ କରୁଛନ୍, ମୁଁ ଜାଣ ବି କଲେ ସେମାନେ କହୁଛନ୍। ତ ସେ ମୁଇଁ ଅଲରେଡ଼ି ମୋର ବାପାକେ ହରେଇକିନା ମୋର ମନ ଭିତରେ ବହୁତ ଦୁଃଖ ଅଛି, ଆଉ ହେ କମେଣ୍ଟସ ବଗେରା ହେ ଟ୍ରୋଲ୍ସ ବଗେରା ଦେଖିକିନା ମୋତେ ଆହୁରି ଖରାପ ଲାଗୁଛି। ତ ଆପଣଙ୍କମାନଙ୍କର ଘରେ ବି ଗୋଟେ ଝିଅ ଥିବେ, ତାଙ୍କର ଘରେ ବି ଗୋଟେ ଝିଅ ଥିବେ, ମାଆ ଭଉଣୀ ଥିବେ, ମୁଇଁ ବି ଗୋଟେ ଝିଅ ହେ। ତ ମୋତେ ବି ସେଟା ଦେଖିନା ମୋର ମନ ପୁରା ବହୁତ ଭାଙ୍ଗୁଛି। ଅଲରେଡ଼ି ମୁଇଁ ଦୁଃଖରେ ଅଛେ, ତ ମୋତେ ଆହୁରି ବେଶୀ ଦୁଃଖ ଦଉଛନ୍ ସେମାନେ। ଆମର ଭାରତୀୟ ସଂସ୍କୃତିରେ ଆମେ ମହିଳାମାନଙ୍କୁ ଉଚ୍ଚ ସ୍ଥାନରେ ରଖସୁ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଆପଣମାନେ ଜାଣିଛନ୍, ମହିଳାମାନଙ୍କୁ ସବୁବେଳେ ଉଚ୍ଚ ଆସନରେ ରଖିଛନ୍। ତ ହେଲେ ଏହାନି ବିରୋଧୀମାନେ ଯେନ୍ ଆମର ମୋର ବିଜେପି କର୍ମୀମାନେ ଅଛନ୍, ଆମର ସେମାନେ ସୋସିଆଲ ମିଡ଼ିଆରେ ମୋ ନାଁରେ ବିଭିନ୍ନ ପ୍ରକାର ଟ୍ରୋଲ୍ କରୁଛନ୍, ମୁଁ ଜାଣ ବି କଲେ ସେମାନେ କହୁଛନ୍। ତ ସେ ମୁଇଁ ଅଲରେଡ଼ି ମୋର ବାପାକେ ହରେଇକିନା ମୋର ମନ ଭିତରେ ବହୁତ ଦୁଃଖ ଅଛି, ଆଉ ହେ କମେଣ୍ଟସ ବଗେରା ହେ ଟ୍ରୋଲ୍ସ ବଗେରା ଦେଖିକିନା ମୋତେ ଆହୁରି ଖରାପ ଲାଗୁଛି। ତ ଆପଣଙ୍କମାନଙ୍କର ଘରେ ବି ଗୋଟେ ଝିଅ ଥିବେ, ତାଙ୍କର ଘରେ ବି ଗୋଟେ ଝିଅ ଥିବେ, ମାଆ ଭଉଣୀ ଥିବେ, ମୁଇଁ ବି ଗୋଟେ ଝିଅ ହେ। ତ ମୋତେ ବି ସେଟା ଦେଖିନା ମୋର ମନ ପୁରା ବହୁତ ଭାଙ୍ଗୁଛି। ଅଲରେଡ଼ି ମୁଇଁ ଦୁଃଖରେ ଅଛେ, ତ ମୋତେ ଆହୁରି ବେଶୀ ଦୁଃଖ ଦଉଛନ୍ ସେମାନେ।